ହାଏ ଫ୍ରେଣ୍ଡସ୍, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସାହୁ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ଆଜିର ନ୍ୟୁ ଫ୍ରେଶ୍ ଦମଦାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଆରମ୍ଭ କରିବା। ମୁଁ ସକାଳୁ ସକାଳୁ ମାନେ ଘାଟିକିଆ ଗାଁ, ଘାଟିକିଆ ଗାଁ ଭିତରେ ଗୋଟେ ଯାଉଥିଲି, ଗୋଟେ ଜିନିଷ ଦେଖିଲି ରାସ୍ତା ସାଇଡ଼୍ରେ, ଆପଣମାନଙ୍କୁ ସେଇଟା ସେୟାର କରୁଛି। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଦେଖନ୍ତୁ, ଏଇଟା ରୋଡ଼ଟା ଦେଖନ୍ତୁ। ରୋଡ଼ ସାଇଡ଼କୁ ଦେଖନ୍ତୁ, ଏପଟେ ବାଟ ବାଲିଗଦା ଗୋଟେ ହେଇଛି। ବାଲିଗଦାରେ ଦେଖନ୍ତୁ, କୁକୁରମାନେ ମାନେ ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ କୁକୁରମାନେ କେମିତି ଶୋଇଛନ୍ତି ବାଲିରେ ଗାତ କରିକି। ଏକ, ଦୁଇ, ତିନି, ଚାରି, ପାଞ୍ଚଟି କୁକୁର ଶୋଇଛନ୍ତି। ଦେଖନ୍ତୁ, ତାଙ୍କର ଏଇଟା ଫ୍ୟାନ୍ କି ଏସି କି କୁଲର୍, ଏଇଟା କ'ଣ ଆପଣମାନେ ଟିକେ ଦେଖନ୍ତୁ। ବାଲିରେ ବାଲି ରାମ୍ପିକି, ଖୋଳିକି ବାଲି ତାରି ଉପରେ ଦେଖନ୍ତୁ କେମିତି ଶୋଇଛନ୍ତି କୁକୁରମାନେ। ମଣିଷମାନେ ତାଙ୍କ ବ୍ୟବସ୍ଥା କରୁଛନ୍ତି, କୁକୁର ପଶୁମାନେ ବି ଦେଖନ୍ତୁ, ମାନେ ଗ୍ରୀଷ୍ମ ଋତୁରେ ଖରାରୁ ରକ୍ଷା ପାଇବା ପାଇଁ କୁକୁରମାନେ ବି ଦେଖନ୍ତୁ କେମିତି ତାଙ୍କର ସେ ବାଲିରେ କେମିତି ଗାତ କରିକି ଭିତରୁ ଥଣ୍ଡା ଥଣ୍ଡା ବାଲିରେ ଦେଖନ୍ତୁ କେମିତି ଶୋଇଛନ୍ତି। ବସେଇ ଦେବୁ ସବୁ। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 8ଟା। 8ଟାରେ ବି ଏମାନଙ୍କୁ ଗରମ ଲାଗୁଛି। ଆଉ ଭାଇ କୁହନି ଗରମ। ବର୍ତ୍ତମାନ ମୁଁ ତ ଗାଧେଇଲି ଯେ ମାନେ ଦେହରୁ ଝାଳ ପ୍ରବଳ। ସକାଳ 7ଟାରୁ ଗୁଳୁମୁଳୁ ଲାଗୁଛି ବର୍ତ୍ତମାନ ଭୁବନେଶ୍ୱରରେ। ଦେଖନ୍ତୁ କେମିତି ଶୋଇଛନ୍ତି ସମସ୍ତେ, ଆଖି କାହାର ଗୋଟେ ଖୋଲା ନାହିଁ। କେତେ ଥଣ୍ଡା ଥଣ୍ଡା ପୁରା ଲାଗୁଥିବ। ଆଉ ମଣିଷମାନଙ୍କର ଟେନସନ୍ ପ୍ରବଳ, କିନ୍ତୁ ଆଙ୍କର ଟେନସନ୍ ଦେଖନ୍ତୁ, ନିଜେ ନିଜର ଗାତ କରିକି। ଗୋଟେ ତ କୁକୁର ଗୋଟେ ଘୋଡ଼ି ହେଇ ପଡ଼ିଛି, ବାଲିରେ ପୋତି ହେଇଯାଉଛି ଗୋଟେ କୁକୁର। ଏ କୁକୁରଟା ଦେଖନ୍ତୁ, ବାଲିରେ ପୋତି ହେଇଯାଇଛି। ଗୋଟେ ମୋ ପାଟି ଶୁଣିକି ଦେଖନ୍ତୁ ଉଠି ପଡ଼ିଲା। ତାକୁ ମାଛିମାନେ ଡିଷ୍ଟର୍ବ କରୁଛନ୍ତି, ସେ ଶୋଇପାରୁନି ଉପରଟା। ହଉ ଚାଲନ୍ତୁ, ସେ ତାଙ୍କର ଶୋଇଥାନ୍ତୁ, ଆମେ ଆମର ଯିବା। ଆମର ଘାଟିକିଆ ଗାଁ ଭିତରେ ଦେଖନ୍ତୁ, ମା ମଙ୍ଗଳାଙ୍କର ଏଠି ଛୋଟିଆ ଗୋଟେ ମନ୍ଦିର ଅଛି। ଆସିଲି, ମାଆଙ୍କ ଦର୍ଶନ କଲି। ବର୍ତ୍ତମାନ ଟାଇମ୍ ହେଉଛି 8ଟା ସକାଳୁ ସକାଳୁ। ଦେଖନ୍ତୁ ମାଆଙ୍କର ମନ୍ଦିର। ଲୋକ ବାଟରେ ଯିଏ ଯାଉଛନ୍ତି, ରାସ୍ତାଟା ଦେଖନ୍ତୁ, ରାସ୍ତାକୁ ଲାଗିକି ଅଛି, ରାସ୍ତାକୁ ଲାଗିକି ଅଛି ମନ୍ଦିର, ମାଆଙ୍କର ମନ୍ଦିର। ରାସ୍ତା, ଏଇ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଦେଖନ୍ତୁ, ଦୀପ ଧୂପ ମାଆଙ୍କୁ ପ୍ରଣାମ କରିକି। ଗୋଟେ ଆମ୍ବଟେ ପଡ଼ିଲା, ଦେଖନ୍ତୁ, ଗୋଟେ ଆମ୍ବଟେ ସାଙ୍ଗେ ସାଙ୍ଗେ ପଡ଼ିଲା। ମାଆଙ୍କର ଆଶୀର୍ବାଦ ଅଛି, ଗୋଟେ ଆମ୍ବଟେ ପଡ଼ିଲା। ଏ ଦେଖନ୍ତୁ, ଆମ୍ବ ଫାଟିଗଲା। ଆମ୍ବଟା ପଡ଼ିଲା ସାଙ୍ଗେ ସାଙ୍ଗେ, ଦେଖନ୍ତୁ, ଫାଟି ଯାଇଛି ଆମ୍ବଟା। ଏଇଟା ବୋଧେ ମୁଁ ଭାବୁଛି ମା ମୋ ପାଇଁ ଏଇଟା ବୋଧେ ଭୋଗ ପକେଇଲେ, ପ୍ରସାଦ ପକେଇଲେ ମୁଁ ଭାବୁଛି। ପୁରା ପାଚିକି ଅଛି ଆମ୍ବଟା। ପୁରା ପାଣି ଫାଣି ଏଇଠି ପାଖରେ ନାହିଁ, ଏଇଟା ଖାଇ ହେବନି ବୋଧେ।